କଣ କିରେ ଏଠି ଏମିତି ମନ ଦୁଃଖ କରି ବସିଛୁ? ନା ରେ ସାଙ୍ଗ, ଆଜି ଭୁବନେଶ୍ୱରର ଶେଷ ଦିନ। ଶୁଣିଛି ସେଠି ବହୁତ ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼ୁଛି, ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ମୁଁ ଯାଇପାରୁନି। କାହିଁକି ନା ମୋ ପାଖରେ କିଛି ନାହିଁ। ଚାନ୍ଦ ପାଖରେ ରୟାଲ ଏନଫିଲ୍ଡ ଅଛି, ମହେନ୍ଦ୍ର ପାଖରେ ବି ଗାଡ଼ି ଅଛି, ରମେଶ ପାଖରେ ପଲ୍ସର 220 ଅଛି, ବାପୁ ପାଖରେ ହାଲେ ଅଛି, କିନ୍ତୁ ମୋ ପାଖରେ କିଛି ବି ନାହିଁ। ତୁ ବ୍ୟସ୍ତ ହନା ସାଙ୍ଗ, ମୋ ପାଖରେ ଏମିତି ଏକ ଜିନିଷ ଅଛି, ବିନା କୌଣସି ଖର୍ଚ୍ଚରେ ଆମେ ବରୁଣେଶ୍ୱର ମଧ୍ୟ ଯାଇପାରିବା। ଆଚ୍ଛା, କି ଜିନିଷ ଅଛି ତୋ ପାଖରେ? ମୋ ଗରୁଡ଼। ଗରୁଡ଼? ଗରୁଡ଼ କଣ? ହେ ଦେଖ ଏଠି। ଗରୁଡ଼ ମୋର ଉଡ଼ ଜାହାଜ, ଦୁଇ ଚକିଆ ଚଢ଼େ, ଡେଣା ନଥାଇ ଆକାଶେ ଉଡ଼େ, ସାଇ ସାଇ ସାଇ। ହେ ଗରୁଡ଼ ମୋର ଉଡ଼ ଜାହାଜ, ଦୁଇ ଚକିଆ ଚଢ଼େ, ଡେଣା ନଥାଇ ଆକାଶେ ଉଡ଼େ, ସାଇ ସାଇ ସାଇ। ମୋ ସୁଖର ସାଥୀ, ମୋ ଦୁଃଖର ସାଥୀ, ମୋ ହସର ସାଥୀ, ମୋ ଲୁହର ସାଥୀ, ଜନ୍ମରୁ ଆଜି ଯାଏ ପାଖ ଛାଡ଼ି ନାହିଁ। ଦର୍ଶନ ଦେଲେ ବାବା ବରୁଣେଶ୍ୱର, ପ୍ରତ୍ୟେକ 30,000 ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାବା ବରୁଣେଶ୍ୱର ଜଳଛାୟାରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବାବାଙ୍କ ଦର୍ଶନ ପାଇଁ ବରୁଣେଶ୍ୱର ପୀଠରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବାବା ବରୁଣେଶ୍ୱରଙ୍କର ରୁଦ୍ରାଭିଷେକ ପ୍ରାପ୍ତି କଲେ ଶୁଭ ମିଳିଥାଏ। ବାବାଙ୍କ ବଡ଼ସିଂହାର ବେଶ ଦର୍ଶନ କଲେ ସମସ୍ତ ପ୍ରକାର ସୁଖ ଓ ଶାନ୍ତି ମିଳିଥାଏ। ଚଳିତ ବର୍ଷ 5+ ଅପେରା ଦଳ ନାଟକ ପରିବେଷଣ କରିଥିଲେ। ବଢୁଛି ଭିଡ଼, ଜମୁଛି ବେପାର, ଦର୍ଶକଙ୍କ ମନ ଜୁଣୁଛି ଠୁଙ୍କାପୁରୀ ସାଙ୍ଗକୁ ଛେନା ଝିଲି, ଏବଂ ମେଳାର ବିଶେଷ ଆକର୍ଷଣ ସାଜିଛି ଚିକେନ୍ ଆଚାର ସାଙ୍ଗକୁ ମଟନ ଆଚାର। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ପୁଲିସ ପ୍ରଶାସନ, ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ କେନ୍ଦ୍ର ଖୋଲାଯାଇଛି। ମେଳାରେ କୌଣସି ପ୍ରକାର ଅଘଟଣ ନ ଘଟୁ ସେଥିପାଇଁ ପ୍ରଶାସନ ସଜାଗ ଥିବା ଜଣାଯାଇଛି। ଆମର ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ କି ଆପଣମାନେ ଅଯଥାରେ କୌଣସି ତୈଳର ଅପବ୍ୟବହାର କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ। ଏଇ ଯେମିତି ମୁଁ ବରୁଣେଶ୍ୱର ଯାଇପାରୁନଥିଲି, ଆମ ଜ୍ୟୋତି ଭାଇଙ୍କ ଗରୁଡ଼ ସାହାଯ୍ୟରେ ଯାଇପାରିଲି। ମୁଁ ବି ଚାହିଁଥିଲି କେଉଁଠୁ ବାଇକ୍ ଆଣିକି ତେଲ ପକାଇକି ଯାଇପାରିଥାନ୍ତି, ତ ମୁଁ ଚାହିଁଲି କି ତୈଳକୁ କେମିତି ସଂରକ୍ଷିତ କରାଯାଇପାରିବ। ଆପଣମାନେ ଭଲ ଭାବରେ ଜାଣିଥିବେ ସମଗ୍ର ଭାରତବର୍ଷରେ ତୈଳର ଯେଭଳି ଭାବରେ ସଙ୍କଟ ଦେଖାଯାଇଛି, ସେଥିରୁ ବଞ୍ଚିବାକୁ ହେଲେ ଆମର ଆଗାମୀ ପିଢ଼ି ପାଇଁ, ଆମର ନେକ୍ସଟ ଜେନେରେସନ୍ ପାଇଁ ଯଦି ଆମେ କିଛି ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେତିକି ଆବଶ୍ୟକ ସେହି ଅନୁସାରେ ଆମେ ବାଇକ୍ ବା ପେଟ୍ରୋଲର ଡିଜେଲର ବ୍ୟବହାର କରିବା ଦରକାର।
विश्वे तुमे सत्या शिव सुंदर दिव्य दरासन प्रभु दिया बैतरणी कूले वीर जाई बराहंक अधिष्ठान शैवशाक्तंकर मिलन स्थल जे जाजपुर तार नाम ए स्थले त्रिकोणाकार क्षेत्रटीर अधिपति महेश्वर दक्षिण पूर्वर शीर्षलिंग से जे बाबा वरुण ईश्वर जय जय देव वरुणेश्वर विश्वे तुमे सत्य शिव सुंदर दिव्य दर्शन प्रभु दिया जय बाबा जय बाबा जय बाबा जय बाबा लाइक करंतु एवं एभली आगो को नुवा नुवा वीडियो देखिया पई आमो चैनल को सब्सक्राइब करंतु।